नमस्कार जय जगन्नाथ। आमे बाहरिलु दशहरा शॉपिंग करिबा पाई। गलाबेले भाबी भाबी जाउथाए कौन सबु किणाकिणी करी आनिबी। ଯିବା ବାଟରେ ବର୍ଷା ଟିକେ ଟିକେ ପକେଇବାରୁ ଆମେ ପାଖ ମଲ୍କୁ ପଳେଇ ଯାଇଥିଲୁ। ପ୍ରିନ୍ସର ବାବା କହିଲେ ବାହାରେ କାହିଁକି ଠିଆ ହେବ, ଚାଲ ଭିତରେ ଟିକେ ବୁଲାବୁଲି କରୁଥାଅ, ବର୍ଷା ଛାଡ଼ିଲେ ପୁଣି ମାର୍କେଟ ଯିବା। ଭିତରକୁ ଗଲି ସତ, କିନ୍ତୁ ମୋ ମନଟି ଥାଏ ବର୍ଷା କେତେବେଳେ ଛାଡ଼ିବ। ପ୍ରିନ୍ସ ଦୁଷ୍ଟାମି ଆରମ୍ଭ କରିଦେବାରୁ ଆମେ ଦୁଇଜଣ ତା ହାତ ଧରି ଚାଲିଲୁ। କଥାରେ ଅଛି ଆଗ ପାଞ୍ଚ ବାଘ ନିଏ, ସତକୁ ସତ ମୋ ସହିତ ସେୟା ହିଁ ହେଲା। ବର୍ଷା ଛାଡ଼ିବାରେ ନାଁ ନେଲା ନାହିଁ। କଣ୍ଟିନ୍ୟୁଅସଲି 2 ଘଣ୍ଟା ଏମିତି ବର୍ଷା ଲାଗି ରହିଲା। କିନ୍ତୁ ପ୍ରିନ୍ସ ଏନ୍ଜୟ କରୁଥାଏ। ଫାଇନାଲି ବର୍ଷା ଟିକେ କମିବାରୁ ଆମେ ପ୍ରିନ୍ସକୁ ରେନକୋଟ ପିନ୍ଧାଇ ମନ ଦୁଃଖରେ ଘରକୁ ପଳେଇ ଆସିଲୁ।